ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଯେଉଁ କଥାଟି କହିବି, ଏହା ପ୍ରତ୍ୟେକ ମନୁଷ୍ୟ ଜୀବନର ଆବଶ୍ୟକ ଅଛି। ଆଉ ମୁଁ ଭାବିବି, ଯେଉଁ ଭାଇ ଭଉଣୀମାନେ ଦେଖିବେ, ନିଶ୍ଚିତ ପୁରା ଭିଡ଼ିଓଟି ଦେଖିବେ। ଯଦି ଭଲ ଲାଗିବ, ନିଶ୍ଚିତ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କ ସେୟାର ଅନ୍ୟ କାହା ଜୀବନର ପରିବର୍ତ୍ତନ ଘଟେଇ ପାରେ। ଦେଖନ୍ତୁ, ଆମ ଜୀବନରେ ଯାହା ଘଟିଥିବ, ଆପଣଙ୍କ ଜୀବନରେ ମଧ୍ୟ ଘଟିପାରେ। ସମୟ ଅନୁପାତରେ ସବୁ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଜିନିଷଟିକି ମୁଁ କହିବାକୁ ଚାହୁଁଛି ଯେ ଭାଗବତରେ ଗୋଟେ ପଦ ଅଛି, "ସମ୍ପଦ ବେଳେ ସର୍ବେ ସଖା, ବିପଦେ ବିପଦ ବେଳେ ନ ଦିଅନ୍ତି ଦେଖା।" ଆପଣଙ୍କ ପାଖରେ ଯେତେବେଳେ ସମ୍ପଦ ଅଛି, ଧନ ଅଛି, ଆପଣଙ୍କ ପାଖରେ ପାୱାର ଅଛି, ତାର ୟୁଟିଲାଇଜ୍ ଆପଣ ଠିକ୍ସେ କରନ୍ତୁ। କାରଣ ଯେତେବେଳେ ଆପଣଙ୍କ ପାଖରେ ଏସବୁ ଜିନିଷ ଅଛି, ସେତେବେଳେ ଆପଣଙ୍କ ଚାରିପଟେ ଏ କଳାମୁଣ୍ଡିଆ ବୁଲୁଥିବେ। ଆପଣ ତା ଭିତରେ ବାଛି ପାରିବେ ନାହିଁ ପ୍ରକୃତର ଯେ ୟା ଭିତରେ ମନୁଷ୍ୟ କାହା ପାଖରେ ଅଛି ଆଉ ଅମଣିଷ କାହା ମଥାରେ ଘୁରୁଛି। ସମସ୍ତେ ଦେଖିବାକୁ ଏକାପରି। କିନ୍ତୁ ଆପଣ ଯେତେବେଳେ ଚିହ୍ନି ନ ପାରିବେ, ସେତେବେଳେ ଆପଣଙ୍କ ଧନଟି ଅନୟୁଟିଲାଇଜ୍ରେ ଯିବ, ଆପଣଙ୍କ ପାୱାରଟା ଅନୟୁଟିଲାଇଜ୍ରେ ଯିବ। ଆପଣ ଯେତେବେଳେ ଚିହ୍ନିବେ, ଲୋକଙ୍କୁ ଚିହ୍ନିବାର ଆବଶ୍ୟକତା ଅଛି। ଆଉ ଚିହ୍ନିକି ଆପଣ ତାକୁ ୟୁଟିଲାଇଜ୍, ସେ ଧନଟିକୁ, ଆପଣ ସେ ପାୱାରଟିକୁ ୟୁଟିଲାଇଜ୍ କରନ୍ତୁ। ଯଦି ଆପଣ ନ ଚିହ୍ନି ପାରୁଛନ୍ତି, ତାହେଲେ ଆପଣଙ୍କର ଅଯଥା ସେ ଧନ ଚାଲିଯିବ, ଆପଣଙ୍କର ପାୱାର ମଧ୍ୟ ଅଯଥାରେ ଚାଲିଯିବ। ଏହା ସମୟ ଅନୁପାତରେ କିଛି ସମୟ ପାଇଁ ଆପଣଙ୍କ ପାଖରେ ଥାଏ। ତାପରେ ଆପଣଙ୍କର ସମୟ ଅନୁପାତରେ ମଧ୍ୟ ପରିବର୍ତ୍ତନ ଘଟିବ, ନିଶ୍ଚିତ ଘଟିବ। ପ୍ରତ୍ୟେକ ମନୁଷ୍ୟ ଜୀବନର ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପାୱାର ଅଛି, ଧନ ଅଛି, ତାର କିପରି କିପରି ୟୁଟିଲାଇଜ୍ କରିବେ? ଆପଣଙ୍କ ପାଖରେ ଯେତେବେଳେ ଧନ ଅଛି, ଆପଣ ତାକୁ କିଛି ଦିନ ପରେ, କିଛି ଦିନ ଭିତରେ, ସମୟ ଅନୁପାତରେ ଧୀରେ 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 ଆପଣଙ୍କ ପରିବାର ଠାରୁ, ଆପଣଙ୍କ ପିଲା ଛୁଆ ଠାରୁ ଅଭାବର ପରିଲକ୍ଷିତ କରନ୍ତୁ। କାରଣ ଆପଣଙ୍କ ପିଲାଠାରୁ, ଆପଣଙ୍କ ଠାରୁ ଆପଣ ପିଲା କିଛି ଶିଖିବେ। ଆପଣ ଅଭାବର ପରିଲକ୍ଷିତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚାରିପଟରେ ବୁଲୁଥିବା, ଆପଣଙ୍କ ପରିବାରରେ ଥିବା, ଆପଣଙ୍କ ସମ୍ପର୍କରେ ଥିବା, ଆପଣଙ୍କ ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ଆପଣ ପ୍ରତ୍ୟେକ ମନୁଷ୍ୟକୁ ଚିହ୍ନିବା ପାଇଁ ଏକ ଅଭିନବ ଉପାୟ ଇଏ। ଗୋଟେ ଜିନିଷ ହେଉଛି, ଆପଣଙ୍କ ପାଖରେ ଯେତେବେଳେ ଧନ ଥିବ, ସେତେବେଳେ ଆପଣ କାହାକୁ ଚିହ୍ନି ପାରିବେ ନାହିଁ, କାରଣ ଆପଣଙ୍କ ସର୍ବେ ସଖା ହେଇଯାଇଥିବେ। ଯେତେବେଳେ ବିପଦ ପଡ଼ିବ, ସେତେବେଳେ ଦୁଃଖ ସମୟରେ, ସେତେବେଳେ ସେମାନେ ଧରା ପଡ଼ିଯାଆନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଦୁଃଖ ଆସିବ, ତାପରେ ପୂର୍ବରୁ ଆପଣ ଗୋଟେ ଦୁଃଖ କ୍ରିଏଟ୍ କରନ୍ତୁ। ଆପଣଙ୍କ ଧନକୁ ଧୀରେ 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 ଲୋକାୟିତ ନ କରିକି ଲୁଚେଇକି ରଖନ୍ତୁ। ଏପରି ଭାବରେ ରଖନ୍ତୁ, ଆପଣଙ୍କ ପିଲା ଛୁଆ ମଧ୍ୟ କିପରି ନ ଜାଣିପାରୁ ଆପଣଙ୍କ ପାଖରେ ଧନ ଗଚ୍ଛିତ ଅଛି। ଆଉ ଆପଣଙ୍କ ପିଲା ମଧ୍ୟ, ଆପଣଙ୍କ ପିଲାଠାରୁ ଆପଣ ଶିକ୍ଷା ଆରମ୍ଭ କରିବେ, ଆପଣଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଠାରୁ। ଆପଣଙ୍କ ଯେତେବେଳେ ଅଭାବଟା ଆପଣଙ୍କ ଠାରୁ କ୍ରିଏଟ୍ ହେବ, ଆପଣଙ୍କ ପାଖରେ ଧନ ଗୋଟା ସାଇଡ଼୍ ହେଇକି ରହିଯିବ। ଆପଣ ଯେତେବେଳେ ସମସ୍ତଙ୍କୁ ଅଭାବ ଦେଖେଇବେ, ଆପଣଙ୍କ ଅଭାବଟାକୁ ସେମାନେ ଯେତେବେଳେ ଦେଖିବେ, ଦେଖି ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ସାହାଯ୍ୟଟା ଆପଣ ତାଙ୍କୁ ମାଗନ୍ତୁ। ସେଇ ଯେଉଁ ଅଭାବର ସାହାଯ୍ୟଟା ଆପଣ ତାଙ୍କୁ ମାଗନ୍ତୁ। ସମୟ ଅନୁପାତରେ ଆପଣ ତାଙ୍କୁ ସାହାଯ୍ୟ ମାଗିଲେ, ଦେଖିବେ ଆପଣ ଯେ ସେଇ ବିପଦ ସମୟରେ, ସେଇ ଯେଉଁ ବିପଦ ଆସିବା ପୂର୍ବରୁ ଆପଣ ଗୋଟେ ବିପଦ କ୍ରିଏଟ୍ କରିଥିବେ, ସେଇ ବିପଦ ସମୟରେ ଆପଣଙ୍କ ପାଖରେ କେଉଁମାନେ ଆପଣଙ୍କ ପାଖରେ ଉପସ୍ଥିତ ରହୁଛନ୍ତି ଯେ ଆପଣଙ୍କ ପାଖରେ ଉପସ୍ଥିତ। ଆପଣ ଦେଖନ୍ତୁ, ଆମେ ଯେ ଗୋଟେ ଲୋକଠାରୁ ଧନ ଆଶା କରିବା ତାହା ନୁହଁ। ବହୁତ ଜିନିଷ ଅଛି। କିଛି ଲୋକ ବଚନରେ ସନ୍ତୁଷ୍ଟ ହୁଅନ୍ତି, କିଛି ଲୋକ ଧନ ପାଇକି ସନ୍ତୁଷ୍ଟ ହୁଅନ୍ତି, କିଛି ଲୋକ ଆସିକି ତାଙ୍କ ପାଖରେ ଠିଆ ହେଇଗଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ବହୁତ ପ୍ରକାର ଜିନିଷ ଅଛି। ଆପଣ ସେଇ ଜିନିଷ କ୍ରିଏଟ୍ କରନ୍ତୁ। ଆପଣ ସେଇଠାରୁ ଶିଖନ୍ତୁ, ଜାଣନ୍ତୁ ଆଉ ସେ ଲୋକକୁ ଚିହ୍ନନ୍ତୁ ଯେ ବିପଦ ମୋର ପଡ଼ିବା, ମୋର ଯେଉଁ ବିପଦ ସମୟ ଚାଲିଛି, ସେଇ ବିପଦ ସମୟରେ ମୋ ପାଖରେ କେଉଁମାନେ ଅଛନ୍ତି ଆଉ କେଉଁମାନେ କେଉଁ ଭଳି ବ୍ୟବହାର ମୋତେ କରୁଛନ୍ତି। ତାପରେ ଆପଣ ଧୀରେ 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 ପୁଣି ଆପଣଙ୍କ ନିଜ ପରିଚୟ ଲୋକାୟିତ କରନ୍ତୁ, ଯାହାକୁ ଲୋକଲୋଚନକୁ ଆଣନ୍ତୁ। ତାପରେ ଆପଣ ଜାଣିପାରିବେ, ସେ ଧନର ୟୁଟିଲାଇଜ୍ ଆପଣ କରିପାରିବେ ଯେ କେଉଁ ଲୋକକୁ ମୁଁ ସାହାଯ୍ୟ କଲେ ଇଏ ମୋ ମୋ ପିଲାଙ୍କ ପ୍ରତି ବା ମୋ ପ୍ରତି ଏମାନଙ୍କର ସହାନୁଭୂତି ଗୋଟେ ରହିବ। ତାପରେ ଆପଣ ସେ ନ ରଖନ୍ତୁ, ତାପରେ ବି ଆପଣ ଚିନ୍ତା କରିବେ ଯେ ଏ ଧନଟାକୁ ମୁଁ କିଭଳି ୟୁଟିଲାଇଜ୍ କରିବି। ତାହେଲେ ଆପଣ ସଠିକ୍ ରୂପେ ଆପଣ ସାହାଯ୍ୟ, ଆପଣଙ୍କ ସାହାଯ୍ୟର କିଛି ମୂଲ୍ୟ ରହିବ। ରହିଲି ବନ୍ଧୁଗଣ। ଏଥିରୁ ଯଦି କିଛି ଶିଖିଥିବେ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।